ଚିନ୍ତାରେ ମକା ଚାଷୀ। ଅଦିନିଆ ବର୍ଷା ଉଜାଡ଼ିଦେଲା ଚାଷ। ମକା ଶୁଖାଇବା ପାଇଁ କୌଣସି ବ୍ୟବସ୍ଥା ନଥିବାରୁ ବାଧ୍ୟ ହୋଇ ଶାଗମାଛ ଦରରେ ବିକୁଛନ୍ତି ଚାଷୀ। କୋକ୍ସରା ବ୍ଲକର କିଛି ପଞ୍ଚାୟତବାସୀ ମକା ଚାଷ କରି ଗୁଜରାଟ ମେଣ୍ଟାଇଥାନ୍ତି, କିନ୍ତୁ ଚଳିତ ବର୍ଷ ଅଦିନିଆ ବର୍ଷା ଉଜାଡ଼ି ଦେଇଛି ଚାଷ। ବର୍ଷା ପାଣି ଯୋଗୁଁ ମକାଗୁଡ଼ିକ କଳାପଡ଼ି ନଷ୍ଟ ହୋଇଛି। କୋକ୍ସରା ବ୍ଲକରେ ଚଳିତ ବର୍ଷ 576 ହେକ୍ଟର ଜମିରେ ମକା ଚାଷ ହୋଇଥିଲା। କିଛି ଚାଷୀ ମକା ଅମଳ କରି ଏହାକୁ ଖୋଲା ଆକାଶ ତଳେ ରଖିଥିଲେ, କିନ୍ତୁ ଅଦିନିଆ ବର୍ଷା ଭିଜାଇ ଦେଇଛି ଚାଷ। ଆମେ କେତେ ପରିଶ୍ରମ କରିକରି ଲୋକର ଭଟାନେ ଚାଷ କରିଥିଲୁ ଆଜ୍ଞା, ଆମର ଖର୍ଚ୍ଚ ନି ବାହାରବାର ଏନେ ପେନ୍ ନେ ପେନ୍ ମାର ଖେଇ ଖେଇ ଆମର ମକା ନୁକସାନ ହେଇଯାଉଛି। ଆମ ପରିବାରକେ କେନ୍ ହିସାବରେ ପୋଷୁ, ଏବେ କେନ୍ତା ବୁଦ୍ଧି କର୍ମୁ? ମଣ୍ଡି ନେ ବି କିଆଁ କରିଦେଖୁଛି, ମଣ୍ଡି ବି ତ ନି ବସ୍ବା, ଡିସ୍କଲର୍ ହେଇଗଲା ମକା ବୋଲୁଛ, ତାର ତ ନେଇ ପାରବାର ନା ସେ ମକାକେ, କେନ୍ ହିସାବରେ ବିକି ପାର୍ମୁ ଆଜ୍ଞା? ବର୍ତ୍ତମାନ ଏବେ ସେ ଅମଲ କରବାର ସେ ଯେତ୍କି ଖର୍ଚ୍ଚା କରିଛୁ ଆଜ୍ଞା, ସେତ୍କି ତୁ ଆୟ ଟିକେ ବର୍ଷ ଟିକେ ବର୍ଷା ଟିକେ ମଝିରେ ଟରବୁଲ ହେଇଗଲା, ସେ ଖର୍ଚ୍ଚା ବି ବାହାରବାର ଅସମ୍ଭବ ହୁଏ। ତ ଏବେ ଆମକେ ମଣ୍ଡି ଚାଲତା ଗଭର୍ଣ୍ଣମେଣ୍ଟ ହିସାବରେ, ଆମେ ଗଭର୍ଣ୍ଣମେଣ୍ଟରେ ଟିକେ କିଛି ପାଇଥୁ, ଆମର କିଛି ଗୋଟେ ଉପକୃତ ହେତା। ସେଇଟା ତ ଆଜ୍ଞା ଏବେ ତ ଦଲାଲକେ ଦେଇ ଦେଉଛନ୍ ଆଜ୍ଞା, ସେ ଦଲାଲ ଏକା ଦୁଇ ପଇସା ଫାଇଦା ପାଉଛେ, ଆମକେ ଚାଷୀ ଆର କିଛି ନାହିଁ। ଚାଷୀ ଆମକେ କମ୍ ରେଟ୍ରେ ଦେଉଛେ, ସେ ଉଚିତ ରେଟ୍ରେ ସେ ପାଉଛେ। ତ ଆମକେ ଏବେ ଯେନ୍ଟା ମଣ୍ଡି ଗୋଟେ ବସ୍ତା ଆମର ପାଖେ କି ଆମର କଳାହାଣ୍ଡି ସାରା ବେଲେ ଆମେ ଗଭର୍ଣ୍ଣମେଣ୍ଟ ରେଟ୍ ପାଇପାରୁ ସାର। ମକା ଶୁଖାଇବା ପାଇଁ କୌଣସି ବ୍ୟବସ୍ଥା ନଥିବାରୁ ବାଧ୍ୟ ହୋଇ ଚାଷୀମାନେ ମକାକୁ ଖୁବ୍ ଶସ୍ତାରେ ବିକ୍ରି କରିଥିବା ଦେଖିବାକୁ ମିଳିଛି। ଏପରିକି ମକା ଚାଷୀଙ୍କ ପାଇଁ ମଣ୍ଡିଟିଏ ମଧ୍ୟ ନାହିଁ, ଫଳରେ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଅନ୍ୟପଟେ ମକାଗୁଡ଼ିକ କେବଳ କଳା ପଡ଼ିଛି, ବିଶେଷ କ୍ଷତିଗ୍ରସ୍ତ ହୋଇନଥିବା କହିଛନ୍ତି କୋକ୍ସରା ବ୍ଲକ କୃଷି ଅଧିକାରୀ। ଆଜ୍ଞା କ୍ଷତି ହେଉଛି, 650 ଏକର କରିଥିଲୁ, କିଛି ବି ଲାଭନି, ପୁରା କ୍ଷତି ହେଉଛି। 65,000 ଖର୍ଚ୍ଚ କରିଥିଲୁ, ସେଥିରେ ଅଧା ବି ନେଇ ବାହାରେ। ଗଭର୍ଣ୍ଣମେଣ୍ଟ ସୁବିଧା ହେଲେ ଆମକୁ ଭଲ ହେବ ବିକ୍ରି କରିବାକୁ। ଏବେ ମଣ୍ଡି ବସ୍ବା ବୋଲିଥିଲା, ମଣ୍ଡି ବସିଲେ ଜଣା ପଡ଼ବ, ନେଇ ତ ଏମିତି ବିକିମୁ ଦୋକାନରେ, ଦଲାଲକେ ବିକିଲେ ନେଇ ପୋଷାବାର ମକା, ପୁରା କ୍ଷତିରେ ପଡ଼ୁଛୁ। ମଣ୍ଡି ମଣ୍ଡି ବସିଲେ ଭଲ ହେବ। ମକା ପାଇଁ ଆମର ମକା ଚାଷ ହାରାହାରି 600 ହେକ୍ଟରରୁ ପାଖାପାଖି ହୁଏ ମକା ଚାଷ, ଏ ବର୍ଷ ମଧ୍ୟ ସେତିକି ହେଇଛି। ଆମର ମକା ଯେଉଁ ସ୍କିମ୍ରେ ଯାଉଛି, ଗୋଟେ 50 ହେକ୍ଟରର ଡେମୋନଷ୍ଟ୍ରେସନ୍ ଆମେ ଦେଇଛୁ। ତା ବ୍ୟତୀତ ଆମର ବିଭିନ୍ନ ସ୍କିମ୍ରେ ମଧ୍ୟ ଦିଆଯାଉଛି ରୋଗ ପୋକ ଦମନ ପାଇଁ କୀଟନାଶକ ଦିଆଯାଉଛି, ଘାସମରା ଦିଆଯାଉଛି ଅଧା ଦାମରେ, ସେଗୁଡ଼ା ମଧ୍ୟ ବିକ୍ରି ହେଉଛି। ଗୋଟିଏ କ୍ଲଷ୍ଟର ଡେମୋନଷ୍ଟ୍ରେସନ୍ ଆସିଥିଲା, ଗତମୁଣ୍ଡାରେ ଦିଆଯାଇଛି 50 ହେକ୍ଟର। ମକା ବିକ୍ରି ପାଇଁ ତ ଆମର କିଛି ବ୍ୟବସ୍ଥା ନାହିଁ। ମକା ଚାଷୀ ଉପରେ ଅଦିନିଆ ବର୍ଷା ମାଡ଼, ଦିନରାତି ପରିଶ୍ରମ କରି ଫସଲ ଫଳାଇଥିଲା ଚାଷୀ, ମାତ୍ର ବର୍ଷା ଉଜାଡ଼ିଦେଲା ବର୍ଷକର ପରିଶ୍ରମ। କଳାହାଣ୍ଡି ଧର୍ମଗଡ଼ରୁ ଚନ୍ଦ୍ରଜ୍ୟୋତ ଲହଜରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।